ବନ୍ଧୁଗଣ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ ଜରିଆରେ ସ୍ୱାଗତ ଜଣାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଗୋଟିଏ ରିକ୍ୱାରମେଣ୍ଟ ଆପଣମାନଙ୍କ ପାଇଁ ବାହାରିଛି 13/6/2023, ଯେଉଁଟାକି ଏଇ ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ଟି ବାହାରିଛି। ଏଠି କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ମାଗାଯିବ ଟୋଟାଲ ଉପରେ ଆପଣଙ୍କର ପୋଷ୍ଟ ଦେଖନ୍ତୁ। ଆଉ ଥରେ କହିବାକୁ ଯେ 5,000+ ପୋଷ୍ଟ ଆପଣମାନଙ୍କ ପାଇଁ ଭର୍ତ୍ତି ଆସୁଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇବେ। ଯଦି ପ୍ରଥମ କରିକି ଚ୍ୟାନେଲଟିକୁ ଆପଣମାନେ ଭିଜିଟ୍ କରିଛନ୍ତି, ଏବେ ହିଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ପ୍ରଥମ ରହିଲା କି ଏଇ ନୋଟିଫିକେସନ୍ଟି କିଏ ପଠାଇଛନ୍ତି। ଶ୍ରୀ ସଞ୍ଜୟ କୁମାର ବିଶ୍ୱାଲ, ଡେପୁଟି ଡାଇରେକ୍ଟର, ଦ ସ୍ପେଶିଆଲ ସେକ୍ରେଟେରୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏଇ ନୋଟିସ୍ଟି ପଠାଇଛନ୍ତି 13/6/2023। ଦେଖନ୍ତୁ ଏଠି କ'ଣ ସବୁ ରହୁଛି। ନନ୍ ଟିଚିଂ ଷ୍ଟାଫ୍ ପାଇଁ, ଆପଣଙ୍କର ପୂର୍ବରୁ ତ ଟିଚିଂର ବାହାରିଥିଲା, ଏବେ ଦେଖନ୍ତୁ ନନ୍ ଟିଚିଂ ଷ୍ଟାଫ୍ ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ ଏଡ୍ କଲେଜରେ ଆପଣମାନଙ୍କର ପୋଷ୍ଟ ବାହାରିବ, ଯେଉଁଟାକି 31/12/2023 ସୁଦ୍ଧା ଆପଣମାନଙ୍କୁ ଏଠି ପୋଷ୍ଟ ଆପଣମାନଙ୍କୁ ଦିଆଯିବ। ଠିକ୍ ଅଛି, ତ ବହୁତ ଅଳ୍ପ ଦିନ ଆପଣଙ୍କର ଅଛି, 2-3 ମାସ ଭିତରେ ଏଇ ପୋଷ୍ଟ ଗୁଡ଼ାକ ସବୁ ବାହାରିଯିବ। ଦେଖିପାରିଥିବେ ଭ୍ୟାକେନ୍ସି ପୋଜିସନ୍ ଅଫ୍ ନନ୍ ଟିଚିଂ ଷ୍ଟାଫ୍ ଅଫ୍ 488 କାଟେଗୋରୀ ନନ୍ ଗଭର୍ଣ୍ଣମେଣ୍ଟ ଏଡ୍ କଲେଜ ଅଫ୍ ଷ୍ଟେଟ୍ ଆକ୍ଟ 31/12/2022। ଦେଖନ୍ତୁ ଫ୍ରେଣ୍ଡ, ଏଠି କେଉଁ ସବୁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରଥମେ ରହୁଛି ହେଡ଼୍ କ୍ଲାର୍କ ପାଇଁ, ଯେଉଁଟାକି ହେଲା 146 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ସିନିୟର କ୍ଲାର୍କ ପାଇଁ ଆପଣଙ୍କୁ ଦେଖନ୍ତୁ 193 ଗୋଟି। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କର 70 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଜୁନିୟର କ୍ଲାର୍କ ପାଇଁ 685ଟି ଏବଂ ଡେମୋଷ୍ଟ୍ରେଟର ପାଇଁ 477, ପିଇଟି ପାଇଁ 155ଟି ଏବଂ ଜିଆର୍ ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ ରହୁଛି 94ଟି ପୋଷ୍ଟ ରହୁଛି ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ 162ଟି, ଷ୍ଟୋର୍ କିପର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି 105ଟି ଏବଂ ଦେଖନ୍ତୁ ଇନ୍ସଟ୍ରକ୍ଟର ପାଇଁ ଆପଣଙ୍କର 70ଟି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 501ଟି। ତ ଲ୍ୟାବ୍ ବେୟରର୍ ପାଇଁ ରହୁଛି ଆପଣଙ୍କର 123ଟି ଆପଣଙ୍କର ରହୁଛି ଏବଂ ଦେଖିବା କି ମେକାନିକାଲ ପାଇଁ ରହୁଛି 22ଟି ଏବଂ ଗାର୍ଡେନର ପାଇଁ ରହୁଛି 56ଟି, ଲେଡ଼ି ଆଟେଣ୍ଡାଣ୍ଟ ପାଇଁ ରହୁଛି ଆପଣଙ୍କୁ 119ଟି, ଗ୍ୟାସମ୍ୟାନ ପାଇଁ 25ଟି ଏବଂ ଡେପୁଟି ପାଇଁ ରହୁଛି 40ଟି, ଆସିଷ୍ଟାଣ୍ଟ କମ୍ ଫଟୋଗ୍ରାଫର ପାଇଁ ଆପଣ ଦେଖିପାରୁଥିବେ ରହୁଛି 4ଟି ପୋଷ୍ଟ ଭ୍ୟାକାନ୍ସି ରହୁଛି, ସ୍କେଟନ୍ କଲେକ୍ଟର ପାଇଁ ଆପଣଙ୍କ ଦେଖନ୍ତୁ ରହୁଛି 29ଟି ପୋଷ୍ଟ ରହୁଛି, ଗ୍ଲାସ୍ ବ୍ଲାଉଜର ପାଇଁ ଦେଖନ୍ତୁ ରହୁଛି 3ଟି ପୋଷ୍ଟ ରହୁଛି, ସ୍ୱିପର ପାଇଁ ଆପଣଙ୍କର ମଧ୍ୟ ଭ୍ୟାକାନ୍ସି ରହୁଛି 176ଟି ଏବଂ ସବୁଠୁ ବେଶୀ ରହୁଛି ପିଅନ୍ ପଦବୀ ପାଇଁ ଭ୍ୟାକାନ୍ସି ରହୁଛି, ଯେଉଁଟାକି 1288ଟି ଏବଂ ୱାଚମ୍ୟାନ୍ ରହୁଛି ଆପଣଙ୍କର 201ଗୋଟି ଏବଂ ଅଦର ଯେଉଁ ପୋଷ୍ଟ ରହିଲା ତାହା ରହୁଛି 90ଟି ପୋଷ୍ଟ ରହୁଛି। ଟୋଟାଲ ଉପରେ ଆପଣଙ୍କର 5,093ଟି ଆପଣଙ୍କର ପୋଷ୍ଟ ଭ୍ୟାକାନ୍ସ ଆସୁଛି। ଠିକ୍ ଅଛି, ତ ଫ୍ରେଣ୍ଡ, ଏଇ ଯେଉଁ ପୋଷ୍ଟ ଆପଣଙ୍କର ଅଳ୍ପ 2-3 ମାସ ଭିତରେ ଆପଣଙ୍କର ଦେଖିବାକୁ ମିଳିବ ଏବଂ ଅକ୍ଟୋବର ମନ୍ଥରେ ଆପଣଙ୍କର ଏକ୍ଜାମ୍ ରହୁଛି ଏଇ ସବୁ ପୋଷ୍ଟ ପାଇଁ ଏବଂ ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଆପଣଙ୍କର କେଉଁ ଜାଗାରେ ତ ପୋଷ୍ଟିଂ ଦିଆଯିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଲି, ତ ଶୀଘ୍ର ଆପଣମାନଙ୍କ ନୋଟିଫିକେସନ୍ଟି ପବ୍ଲିକ୍ କରାଯିବ। ତ ଆଶା କରୁଛି ଫ୍ରେଣ୍ଡ, ଏଇଟା ଥିଲା ଆଜିର ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କ ପାଇଁ ଏଇ ଇନଫର୍ମେସନ୍ରେ କିଛି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଏହାର PDF ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ବକ୍ସ ତଳ ପଟେ ଦେଇଦେବି, ସେଠାକୁ ଯାଇକି ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।